ହାଇ ପିଲାମାନେ, ଆଜି ଆମମାନେ ପରୀକ୍ଷା ଦର୍ପଣ ବହିରୁ ଦ ପ୍ୟାସିଭ୍ ସମ୍ବନ୍ଧୀୟ ଯେଉଁ MCQ ଷ୍ଟାଇଲର ପ୍ରଶ୍ନ ଗୁଡ଼ିକ ରହିଛି ତାର ଉତ୍ତର ଗୁଡ଼ିକ ବିଷୟରେ ଆଜି ଆମେ ଆଲୋଚନା କରିବା। 20 ପ୍ରଶ୍ନ ରହିଛି, ଆମେ ଦେଖିବା କାହିଁକି ସେ ଉତ୍ତର ଗୁଡ଼ିକ ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ହେଉଛି ବା ଠିକ୍ ହେଉଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ପିଲାମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତେବେ ଯାଇ ତୁମମାନେ ଆଉ ଏଇ ପ୍ୟାସିଭ୍ ସମ୍ବନ୍ଧୀୟ ବିଷୟ ଗୁଡ଼ିକ ଆଉ ତୁମେ ବୁଝିପାରିବ। ତେବେ ଚାଲ ଏବେ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତାହେଲେ ନମ୍ବର ୱାନ୍ରେ କ'ଣ କୋଶ୍ଚିନ୍ ରହିଛି ନା, ସପ୍ଲାଏ ଦ କରେକ୍ଟ ପ୍ୟାସିଭ୍ ଫର୍ମ ଅଫ୍ ଦ ଭାର୍ବ ଗିଭେନ୍ ଇନ୍ ଦ ବ୍ରାକେଟ୍। ବ୍ରାକେଟ୍ରେ ଯେଉଁ ଭାର୍ବ ରହିଛି ତା'ର ସୁଇଟେବୁଲ୍ ପ୍ୟାସିଭ୍ ଫର୍ମ ଆମେ ଲେଖିବା। ତାହେଲେ ନମ୍ବର ୱାନ୍ରେ କ'ଣ ରହିଛି ନା, ଏ ଟାଇଗର୍ କପ୍ ଡେସ୍ ଇନ୍ ଦ ନିୟର୍ ବାଇ ଫରେଷ୍ଟ ୟେଷ୍ଟରଡେ। ସି ଦେଇଛି ଆମମାନଙ୍କ ବ୍ରାକେଟ୍ରେ ଭାର୍ବ, ଯେହେତୁ ୟେଷ୍ଟରଡେ ଆମମାନଙ୍କର ପାଷ୍ଟ ଟେନ୍ସରେ ଆସୁଛି, ତେଣୁକରି ଆମମାନଙ୍କର ଯେଉଁ ଭାର୍ବଟି ରହିଛି ସେଇଟା ମଧ୍ୟ ଆମମାନଙ୍କର ପାଷ୍ଟ ଟେନ୍ସରେ ହେବ, ତେଣୁକରି ତୁମମାନେ ଅପ୍ସନ୍ ସିଟିକୁ ଅର୍ଥାତ୍ ୱାଜ୍ ସିନ୍ ସେଇଟିକୁ ତୁମମାନେ କ'ଣ କରିବ ନା ଠିକ୍ କରିବ। ତା'ପରେ ନମ୍ବର ଟୁ, ନମ୍ବର ଟୁରେ କ'ଣ ହେଇଛି, ହୁଇଚ୍ ଇଜ୍ ଦ ଫଲୋଇଂ ଇଜ୍ ଗ୍ରାମାଟିକାଲ ଆକ୍ସେପ୍ଟେବୁଲ୍, ମାନେ ଗ୍ରାମାଟିକାଲ ବାଟେ ଆମେ କେଉଁଟାକୁ ଆମେ ଗ୍ରହଣ କରିବା। 4 ଯାକ ଅପ୍ସନ୍ ପିଲାମାନେ ତୁମେ ପଢ଼, କିନ୍ତୁ ତୁମେ ଯଦି ଅପ୍ସନ୍ ବିଟିକୁ ତୁମେ ଦେଖିବ, କ୍ରିକେଟ୍ ଇଜ୍ ପ୍ଲେଡ୍ ଇନ୍ ଆୱାର୍ ସ୍କୁଲ୍ ଏଭ୍ରି ଡେ, କ୍ରିକେଟ୍ ଆମମାନଙ୍କ ସ୍କୁଲରେ ପ୍ରତିଦିନ ଖେଳାଯାଏ, ଏଇ ଅପ୍ସନ୍ଟି ଆମମାନଙ୍କର ଠିକ୍ ହେବ, ତେଣୁକରି ଅପ୍ସନ୍ ବିଟିକୁ ତୁମେ ଟିକ୍ କରିବ। ନମ୍ବର ଥ୍ରୀ, ପୁଟ୍ ଦ ଭାର୍ବ ଇନ୍ ବ୍ରାକେଟ୍ ଇନ୍ଟୁ ଦ କରେକ୍ଟ ପ୍ୟାସିଭ୍ ଫର୍ମ। ଅପ୍ସନ୍ 3 ଆମେ ଦେଖିବା, ଅପ୍ସନ୍ 3ରୁ ଆଉ ଭଲ ଭାବରେ ପିଲାମାନେ ମନ ଦେଇ ପଢ଼। ତା'ପରେ ଦେଖ ଅପ୍ସନ୍ ବିଟି ତା ପାଇଁ ଠିକ୍ ହେଉଛି, ହି ସୁଡ୍ ବି ପନିଶ୍ଡ ଫର୍ ଟେଲିଙ୍ଗ ଲାଇଜ୍, ତାହେଲେ ଅପ୍ସନ୍ ବିଟିକୁ ତୁମେ ଠିକ୍ କରିବ। ନମ୍ବର ଫୋର୍, ଚୁଜ୍ ଦ କରେକ୍ଟ ପ୍ୟାସିଭ୍ ଫର୍ମ ଅଫ୍ ଦ ସେଣ୍ଟେନ୍ସ। ସେଣ୍ଟେନ୍ସଟି କ'ଣ ନା, ହ୍ୱାଇ ଡିଡ୍ ହି ହିଟ୍ ହିଜ୍ ସର୍ଭେଣ୍ଟ, ସେ କାହିଁକି ତା'ର ଆଉ ସର୍ଭେଣ୍ଟକୁ ବା ଚାକରକୁ ସେ କ'ଣ କଲେ ହିଟ୍ କଲେ। ତାହେଲେ 4 ଯାକ ଅପ୍ସନ୍ ତୁମେ ପିଲାମାନେ ଦେଖିଯାଅ, କିନ୍ତୁ ସି ଅପ୍ସନ୍ ଦେଖ, ହ୍ୱାଇ ୱାଜ୍ ହିଜ୍ ସର୍ଭେଣ୍ଟ ବିଟେନ୍, କାହିଁକି ତା ଚାକରଟି ବିଟେନ୍ ହେଲା ବା ବିଟେନ୍ କରାଗଲା ତାକୁ, ତେଣୁକରି ଅପ୍ସନ୍ ସିଟିକୁ ତୁମେ କ'ଣ କରିବ ନା ଠିକ୍ କରିବ। ନମ୍ବର ଫାଇଭ, ନମ୍ବର ଫାଇଭ୍ ରହିଛି, ଚୁଜ୍ ଦ କରେକ୍ଟ ପ୍ୟାସିଭ୍ ଫର୍ମ ଅଫ୍ ଦ ଫଲୋଇଂ ସେଣ୍ଟେନ୍ସ। ସେଣ୍ଟେନ୍ସଟି କ'ଣ, ୟୁ ଆର୍ ନଟ୍ ଟୁ ବ୍ଲେମ୍, ତାହେଲେ ୟୁ ଆର୍ ନଟ୍ ଟୁ ବ୍ଲେମ୍ର ଆମେ କରେକ୍ଟ ପ୍ୟାସିଭ୍ ଫର୍ମ ଲେଖିବା। କରେକ୍ଟ ପ୍ୟାସିଭ୍ ଫର୍ମ ଦେଖ ପିଲାମାନେ, ଅପ୍ସନ୍ ବିଟିକୁ ଦେଖ, ୟୁ ଆର୍ ନଟ୍ ଟୁ ବି ବ୍ଲେମ୍ଡ, ଏଇଟା ହେଉଛି ଆମମାନଙ୍କର ସଠିକ୍ ଅପ୍ସନ୍, ତେଣୁକରି ଅପ୍ସନ୍ ବିଟିକୁ ତୁମେ ଟିକ୍ କରିବ। ନମ୍ବର ସିକ୍ସ, ସିଲେକ୍ଟ ଦ କରେକ୍ଟ ପ୍ୟାସିଭ୍ ଫର୍ମ ଅଫ୍ ଦ ସେଣ୍ଟେନ୍ସ, କେଉଁଟା କରେକ୍ଟ ପ୍ୟାସିଭ୍ ଫର୍ମ ହେଉଛି ସେଇଟାକୁ ଆମେ ଦେଖିବା। ନମ୍ବର ସିକ୍ସରେ 4 ଯାକ ଅପ୍ସନ୍ ଆମେ ପଢ଼ିବା, ଅପ୍ସନ୍ ସିଟିକୁ ଦେଖ, ରାମ ୱାଜ୍ ମେଡ୍ ଟୁ ଷ୍ଟାଣ୍ଡ ଅପ୍, ଏଇ ଅପ୍ସନ୍ଟି ଆମମାନଙ୍କର ଠିକ୍ ହେଉଛି, ତେଣୁକରି ଅପ୍ସନ୍ ସିଟିକୁ ତୁମେ କ'ଣ କରିବ ନା ଟିକ୍ କରିବ। ନମ୍ବର ସେଭେନ, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଇନ୍ କରେକ୍ଟ ପ୍ୟାସିଭ୍ ଫର୍ମ, ୟା ଭିତରୁ କେଉଁଟା କରେକ୍ଟ ପ୍ୟାସିଭ୍ ଫର୍ମ ଲେଖା ହେଇକି ରହିଛି। 4 ଯାକ ଅପ୍ସନ୍ ପିଲାମାନେ ଆମେ ପଢ଼ିବା, ଏ ବି ସି ଡି, କିନ୍ତୁ ବି ଅପ୍ସନ୍ଟିକୁ ଦେଖିବା, ଦେଆର୍ ଇଜ୍ ଏ ୱାର୍କ ଟୁ ବି ଡନ୍, ଏଇଟା ହେଉଛି ଆମମାନଙ୍କର ଠିକ୍ ୱାର୍ଡ଼ ବା ଠିକ୍ ପ୍ୟାସିଭ୍ ଫର୍ମ ବି ମଧ୍ୟ ଲେଖା ହେଇଛି, ତେଣୁକରି ଅପ୍ସନ୍ ବିଟିକୁ ତୁମେ ଠିକ୍ କରିବ। ନମ୍ବର ଏଇଟ୍, ଦ ରୋଡ୍ ଡ୍ୟାସ୍ ଲାଷ୍ଟ ଇୟର୍ ଡ୍ୟାସ୍, ଫିଲ୍ ଇନ୍ ଦ ବ୍ଲାଙ୍କସ୍ ଅଛି, ଆମେ ଦେଖିବା। 4 ଯାକ ଅପ୍ସନ୍ ରହିଛି ଲାଷ୍ଟ ଇୟର୍, ଅର୍ଥାତ୍ ଏଇଟା ଯେହେତୁ ଆମମାନଙ୍କର ପାଷ୍ଟ ଟେନ୍ସ ରହିଛି, ତେଣୁକରି ଆମମାନେ ଯଦି ଅପ୍ସନ୍ଟି ଚୁଜ୍ କରିବୁ ସେଠି ମଧ୍ୟ ପାଷ୍ଟ ଟେନ୍ସ ହେବା ଦରକାର, ତେଣୁକରି ତୁମେ ଅପ୍ସନ୍ ସିଟିକୁ ଅର୍ଥାତ୍ ୱାଜ୍ ରିପ୍ୟାର୍ଡ଼ଟାକୁ ତୁମେ କ'ଣ କରିବ ଟିକ୍ କରିବ। ନମ୍ବର ନାଇନ୍, ଦ ରେଜଲ୍ଟ ଅଫ୍ HSC ଏକ୍ଜାମିନେସନ୍ ଡ୍ୟାସ୍ ନେକ୍ସଟ ମନ୍ଥ, ନେକ୍ସଟ ମନ୍ଥ ଆସନ୍ତା ମାସକୁ, ତେଣୁକରି ତୁମେ ଅପ୍ସନ୍ଟିକୁ ମଧ୍ୟ ସେ କ'ଣ କରିବ ନା ଫ୍ୟୁଚର୍, ଏଇଟା ଫ୍ୟୁଚର୍ ଟେନ୍ସରେ ରହିଛି, ଆମେ ଅପ୍ସନ୍ଟିକୁ ମଧ୍ୟ ଫ୍ୟୁଚର୍ ଟେନ୍ସରେ କ'ଣ କରିବା ନା ଚୁଜ୍ କରିବା, ତେଣୁକରି ଅପ୍ସନ୍ ଏ ବି ସି ଡି ତୁମେ ପିଲାମାନେ ପଢ଼ିଯାଅ, କିନ୍ତୁ ଅପ୍ସନ୍ ବିଟିକୁ ଦେଖ, ୱିଲ୍ ବି ପବ୍ଲିଶ୍ଡ, ତେଣୁକରି ଅପ୍ସନ୍ ବିଟି ଆମମାନଙ୍କର ପ୍ରଯୁଜ୍ୟ ହେଉଛି ବା ଠିକ୍ ହେଉଛି, ତେଣୁକରି ଅପ୍ସନ୍ ବିଟିକୁ ତୁମେ କ'ଣ କରିବ ଟିକ୍ କରିବ। ଦେଖିବା 13, 13 କ'ଣ ଦେଇଛି ନା, ପିପଲ୍ ଡ୍ୟାସ୍ ଜଷ୍ଟିସ୍ ଦିସ୍ ଡେଜ୍, ଏଇଠି ଦେଖିଛି ଫିଲ୍ ଇନ୍ ଦ ବ୍ଲାଙ୍କସ୍, ଆମର ସୁଇଟେବୁଲ୍ ଭାର୍ବ ଲଗେଇବା, ଏ ବି ସି ଡି ଆମମାନଙ୍କୁ ଦେଇଛି, ତାହେଲେ ତୁମେ ଦେଖ ଅପ୍ସନ୍ ଡିଟିକୁ ଦେଖ, ଆର୍ ଡିନାଇଡ଼୍, ଆର୍ ଡିନାଇଡ଼୍, ଆମମାନଙ୍କ ପ୍ରେଜେଣ୍ଟ ଟେନ୍ସରେ ରହିଛି, ତେଣୁକରି ପ୍ରେଜେଣ୍ଟ ଟେନ୍ସରେ ମଧ୍ୟ ଆମେ କ'ଣ କରିବୁ ନା ଭାର୍ବଟିକୁ ଚୁଜ୍ କରିବୁ, ଆର୍ ଡିନାଇଡ଼୍, ତାହେଲେ ଅପ୍ସନ୍ ଡିଟିକୁ ତୁମେ ଚୁଜ୍ କରିବ। ନମ୍ବର 14, ହ୍ୱାଇ ୱାଜ୍ ଦ ଚାଇଲ୍ଡ ଡେସ୍ ୟେଷ୍ଟରଡେ, ପାଷ୍ଟ ଟେନ୍ସ ରହିଛି, ତେଣୁକରି ଅପ୍ସନ୍ ଗୁଡ଼ିକ ମଧ୍ୟ ଆମେ ଦେଖିବା, ଅପ୍ସନ୍ ଏ ବି ସି ଡି ଦେଖୁଛୁ, ଆମେ ସିଟା ଦେଖ, ଆମମାନଙ୍କର ବ୍ରିଟେନ୍ ଲେଖା ହେଇଛି, ତେଣୁକରି ଏଇଟା ମଧ୍ୟ ଆମେ ତୁମେ ଠିକ୍ କରିବ, ଅର୍ଥାତ୍ ଅପ୍ସନ୍ ସିଟିକୁ ତୁମେ ଟିକ୍ କରିବ। ତା'ପରେ ରହିଲା 15, ତା'ପରେ ଆସିଲା 15, ଦ ଗୀତାଞ୍ଜଳି ଡେସ୍ ବାଇ ଆର୍ ଏନ୍ ଟେଗୋର, ରବୀନ୍ଦ୍ରନାଥ ଟେଗୋର, ତାହେଲେ ଏଇଟା ଆମେ ଦେଖୁଛୁ, ଏଇଟା ମଧ୍ୟ ଆମମାନଙ୍କର ପାଷ୍ଟ ଟେନ୍ସ ରହିଛି, ତାହେଲେ ୱାଜ୍ ରିଟେନ୍, ଅପ୍ସନ୍ ଡିଟିକୁ ତୁମେ କ'ଣ କରିବ ନା ଟିକ୍ କରିବ। ନମ୍ବର 16, ଦ ପ୍ୟାସିଭ୍ ଅଫ୍ ଡିଡ୍ ଦ ହଣ୍ଟର କିଲ୍ ଦ ବାର୍ଡ ୟେଷ୍ଟରଡେ, ୟାର କ'ଣ ହେବ, ପ୍ୟାସିଭ୍ଟା କ'ଣ ହେବ, ଅପ୍ସନ୍ 4 ପିଲାମାନେ ତୁମେ ପଢ଼, ଅପ୍ସନ୍ ଏଇଟିକୁ ଦେଖ, ୱାଜ୍ ଦ ବାର୍ଡ କିଲ୍ଡ ୟେଷ୍ଟରଡେ, ପ୍ରଶ୍ନ ହେଇଛି ୱାଜ୍ ଦ ବାର୍ଡ କିଲ୍ଡ ୟେଷ୍ଟରଡେ, ତେଣୁକରି ଅପ୍ସନ୍ 8 ତୁମମାନଙ୍କର ଠିକ୍ ହେବ। ତା'ପରେ ଆସିଲା ନମ୍ବର 17, କ'ଣ ଲେଖା ହେଇଛି, ଚିଜ୍ ଡ୍ୟାସ୍ ଫ୍ରମ୍
मिल्क तेल कौन हम ना ऑप्शन सी टी तुम लिख इज मेड ऑप्शन चीजटा मन कौन एटा मन सिंगुलर तेणुक इज मेड अर्थात ऑप्शन सी टी तुम कौन कर चूज कर 18 द लेटर डैश ए वीक एगो एंड इट रिच्ड मी येस्टरडे संपूर्ण वाक्यटे मन पास्ट टेंस लिखा है मैंने ऑप्शन टी पास्ट टेंस चूज करवा तेणुक ऑप्शन सी टी तुम जब चूज कर देखो तेल कौन लिखाई हैड बीन पोस्टेड तेणुक तुम ऑप्शन सी टी तुम कौन कर चूज कर 19 मिस्टेक्स डैश इन द टोटलिंग ऑफ मार्क्स ये तुम देख 19 कौन लिखाई ऑप्शन ए बी सी डी चार रही कि मिस्टेक्स वेयर मेड अर्थात ऑप्शन बी टी तुम कौन कर टिक कर नंबर 20 चेंज द फॉलोइंग सेंटेंस इनटू पैसिव फॉर्म सेंटेंस टी पैसिव फॉर्म में कौन करवा कन्वर्ट करवा सेंटेंस टी कौन द कोर्ट एट लास्ट ग्रांटेड बेल टू द क्रिमिनल तले एटी देखुचु ऑप्शन 4 टी तुम पिला माने पढ़ी जाओ देख ऑप्शन 8 द क्रिमिनल वाज ग्रांटेड बेल तले 8 ऑप्शन टी अमन कर ठीक होची त अर्थ ए ऑप्शन टी बा ए प्रथम सेंटेंस टी अमन कर आ पैसिव फॉर्म होची तने करी ऑप्शन 8 तुम कोन करबो ना टिक करबो तले पिला माने तुमने वीडियो को मूल रिसेस पॉइंट देखिलो मु विश्वास करची पैसिव संबंधी विषय गुडी तुमने बुझी पारिछ सांग मानको वीडियो टिको बहुत रूपे शेयर करबो जो द्वारा सेमाने मध्य ए पाठ टिको बाई पैसिव संबंधी तांको जदि किछ डाउट थाय ता मध्य क्लियर हबो पुनी आसंदा परीक्षा रे जदि पैसिव संबंधी कोनोसी आ एमसीक्यू स्टाइल क्वेश्चन पढ़े बा अन्यान्य क्वेश्चन सब पढ़े तले तुमने निश्चित भाबरे ताको अटेम्प्ट करि परिबो तले आज पई बस एतिकी धन्यवाद।